ଗୋଟିଏ ଘରେ ଚାରୋଟି ମହମବତୀ ଜଳୁଥିଲା ଏବଂ ସେହି ଚାରୋଟି ମହମବତୀ ଭିତରେ ଘନିଷ୍ଠ ବନ୍ଧୁତ୍ୱ ମଧ୍ୟ ଥିଲା। ଚାରୋଟି ମହମବତୀର ଆଲୁଅରେ ସମ୍ପୂର୍ଣ୍ଣ ଘରଟି ଆଲୋକିତ ହୋଇଯାଉଥିଲା। କିନ୍ତୁ ଦିନେ ହଠାତ୍ ଚାରୋଟି ମହମବତୀ ଭିତରୁ ଗୋଟିଏ ମହମବତୀ କହି ଉଠିଲା କି ମୁଁ ଆଜି ପାଖରୁ ଆଉ ଆଲୋକ ଦେବାକୁ ଚାହୁଁନାହିଁ, କାରଣ ମୋ ନାଁ ହେଉଛି ବିଶ୍ୱାସ, ଆଉ ଏଇ ପୃଥିବୀରେ ଏବେ କେହି କାହାକୁ ଆଉ ବିଶ୍ୱାସ କରୁନାହାନ୍ତି। ଚାରିଆଡ଼େ କେବଳ ଅବିଶ୍ୱାସ ହିଁ ଅବିଶ୍ୱାସ। ତେଣୁ ମୁଁ ସ୍ଥିର କରିଛି ମୁଁ ଆଉ ଏଇ ପୃଥିବୀରେ ରହିବିନି। ଏହା କହି ବିଶ୍ୱାସ ନାମକ ମହମବତୀଟି ଲିଭିଗଲା। କିଛି କ୍ଷଣ ପରେ ଦ୍ୱିତୀୟ ମହମବତୀଟି କହି ଉଠିଲା କି ମୋ ନାଁ ହେଉଛି ଭଲ ପାଇବା ଏବଂ ମୁଁ ବି ଏଇ ପୃଥିବୀରେ ଆଉ ରହିବାକୁ ଚାହୁଁନାହିଁ, କାରଣ ପୁରା ପୃଥିବୀଟା ଅଭିନୟରେ ଭରିଗଲାଣି। କେହି କାହାକୁ ଏବେ ସତରେ ଭଲ ପାଉନାହାନ୍ତି। ଯେହେତୁ ଏଠାରେ ଭଲ ପାଇବା ନାହିଁ, ତେଣୁ ମୁଁ ବି ଏଠାରେ ଆଉ ଆଲୋକ ଦେବାକୁ ଚାହୁଁନାହିଁ। ଏହା କହି ଭଲ ପାଇବା ନାମକ ମହମବତୀଟି ମଧ୍ୟ ଲିଭିଗଲା। ସମୟ ବିତିବାକୁ ଲାଗିଲା। କିଛି କ୍ଷଣ ପରେ ତୃତୀୟ ମହମବତୀଟି କହି ଉଠିଲା, ମୁଁ ହେଉଛି ଶାନ୍ତି ଏବଂ ମୁଁ ବି ଏଇ ପୃଥିବୀରେ ରହିବାକୁ ଚାହୁଁନାହିଁ, କାରଣ ଯେଉଁଠାରେ ବିଶ୍ୱାସ ନାହିଁ, ଯେଉଁଠାରେ ଭଲ ପାଇବା ନାହିଁ, ସେଠାରେ ଶାନ୍ତି ରହିବା ତ କେବେ ବି ସମ୍ଭବ ନୁହେଁ। ନିଜ ଚାରିପଟେ ଥରେ ଆଖି ପକେଇ ଦେଖ, କେବଳ ଅଶାନ୍ତି, ମାରପିଟ, ଝଗଡ଼ା ଆଉ ହିଂସା। ତେଣୁ ମୁଁ ବି ସ୍ଥିର କରିଛି ମୁଁ ଆଉ ଏଇ ପୃଥିବୀରେ ରହିବିନି। ଏହା କହି ଶାନ୍ତି ନାମକ ମହମବତୀଟି ମଧ୍ୟ ଲିଭିଗଲା। କିନ୍ତୁ ଚତୁର୍ଥ ମହମବତୀଟି ଏବେ ବି ଜଳୁଥିଲା ଏବଂ ସେ ଏକା ହିଁ ପୁରା ଘରଟିକୁ ଟିକିଏ ହେଲେ ବି ଅନେକ ଆଲୋକିତ କରିଦେଉଥିଲା। ଠିକ୍ ସେହି ମୁହୂର୍ତ୍ତରେ ଜଣେ ବ୍ୟକ୍ତି ସେହି ଘର ଭିତରକୁ ପ୍ରବେଶ କରନ୍ତି ଏବଂ ସେ ଦେଖନ୍ତି ଯେ ଚାରୋଟି ମହମବତୀ ଭିତରୁ କେବଳ ଗୋଟିଏ ମହମବତୀ ଜଳୁଛି। ଏହା ଦେଖି ବ୍ୟକ୍ତି ଜଣକ ସେହି ମହମବତୀକୁ ପଚାରନ୍ତି କି ବାକି ତିନୋଟି ମହମବତୀ କାହିଁକି ଲିଭିଯାଇଛି। ମହମବତୀଟି ସେହି ତିନୋଟି ଲିଭି ଯାଇଥିବା ମହମବତୀ ବିଷୟରେ ବ୍ୟକ୍ତିଙ୍କୁ ଜଣେଇଲା। ଏହା ଶୁଣି ବ୍ୟକ୍ତି ଜଣକ ପଚାରିଲେ କି ତାହେଲେ ତମେ କାହିଁକି ଏତେ ପର୍ଯ୍ୟନ୍ତ ଜଳୁଛ, ତମେ କାହିଁକି ଲିଭି ଯାଇନ? ମହମବତୀଟି କହିଲା, ମୋ ନାଁ ହେଉଛି ଆଶା, ଆଉ ଏକମାତ୍ର ମୁଁ ହିଁ ଶେଷ ପର୍ଯ୍ୟନ୍ତ ଜଳୁଥିବି ଏବଂ ଏଇଟା ମଧ୍ୟ କଥା ଦେଉଛି ମୁଁ ଦିନେ ନିଜର ଆଲୋକରେ ବିଶ୍ୱାସ, ଭଲ ପାଇବା ଏବଂ ଶାନ୍ତି ନାମକ ମହମବତୀକୁ ପୁଣି ଥରେ ଜଳେଇ ଦେଇପାରିବି। ଆପଣଙ୍କ ଜୀବନରେ ଯେତେବେଳେ ବିଶ୍ୱାସ, ଭଲ ପାଇବା ଏବଂ ଶାନ୍ତି ନଥିବ, ଯେତେବେଳେ ଆପଣ ନିଜକୁ ଅସହାୟ ବୋଲି ଭାବିବେ, ଯେତେବେଳେ ଲାଗିବ କି ଏବେ ମୁଁ ହାରିଯିବି, ସେତେବେଳେ ଆପଣ ନିଜ ମନ ଭିତରେ ଏହି ଆଶା ନାମକ ମହମବତୀଟିକୁ ଜଳେଇ ରଖିଥିବେ। ଆଉ କିଛି ଦରକାର ନାହିଁ। ଏହି ଆଶା ହିଁ ଦିନେ ଆପଣଙ୍କ ଜୀବନରେ ହଜି ଯାଇଥିବା ସବୁ କିଛିକୁ ଫେରେଇ ଦେବ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ ନା। ପ୍ରତ୍ୟେକଟି ମଣିଷର ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଚଢ଼େଇ ପରି, ଥରେ ସୁଖ ଥରେ ଦୁଃଖ। କାରଣ ଏଇଟା ହିଁ ପ୍ରକୃତିର ନିୟମ। ଥରେ ନିଜ ଚାରିପଟେ ଆଖି ପକେଇ ଦେଖି ଆସ, ପ୍ରକୃତିର ନିୟମରେ ଯେମିତି ଦିନ ହୁଏ ସେମିତି ହିଁ ରାତି ହୁଏ, ଯେମିତି ଗ୍ରୀଷ୍ମ ଋତୁ ଆସେ ସେମିତି ହିଁ ବର୍ଷା ଋତୁ ଆସେ। ଏମିତି ହିଁ ଆମ ଜୀବନରେ ମଧ୍ୟ ଭଲ ସମୟ ଓ ଖରାପ ସମୟ ଦୁଇଟା ଆସିଥାଏ। ରାତିରେ ଶୋଇବା ସମୟରେ ଆପଣଙ୍କ ମନରେ ବହୁତ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ କି କାଲି କ'ଣ ହେବ, କାଲି ସ୍କୁଲରେ କ'ଣ ହେବ, କାଲି ଅଫିସରେ କ'ଣ ହେବ, କାଲି କଲେଜରେ କ'ଣ ହେବ, କାଲି ଏତେ କାମ, କାଲି ସେତେ କାମ। ସକାଳେ ସବୁ ଆଲୋକିତ ହେଇଯିବ, ସକାଳେ ସବୁ ଠିକ୍ ହେଇଯିବ। ଏହି ଆଶାରେ ନିଜ ଚକ୍ଷୁ ବନ୍ଦ କରି ଥରେ ଶୋଇକି ଦେଖ, ସବୁ ଠିକ୍ ହେଇଯିବ। ନିଜ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରଖି କେବଳ ଏହି ଆଶା ନାମକ ମହମବତୀଟିକୁ ଜଳେଇ ରଖ। ଦେଖିବ ଖରାପ ସମୟ କାଟିଯାଇ ସବୁକିଛି ଆଲୋକିତ ହେଇ ଉଠିବ। ଉଠିବ ନୂଆ ସକାଳର ନୂଆ ସୂର୍ଯ୍ୟ, ପୁଣି ଥରେ ଜାଗି ଉଠିବ ବିଶ୍ୱାସ, ପୁଣି ଥରେ ଭଲ ପାଇବା ଛୁଟି ଆସିବ, ପୁଣି ଥରେ ଫେରି ଆସିବ ଶାନ୍ତି। ସେଇଦିନ ଆପଣଙ୍କ ହାତରେ ଥିବ ବିଜୟୀର ପତାକା ଏବଂ ମନରେ ଥିବ ନୂତନ ଆଶା।